ଗୋଟେ କଥା କହିବି ସାଙ୍ଗମାନେ ଆପଣମାନଙ୍କୁ, ସବୁବେଳେ ସବୁ କଥା ସମାନ ନଥାଏ। ଠିକ୍ ସେଇଭଳି ଆଜି ମୁଁ କାନ୍ଦିଛି ବୋଲି ସମସ୍ତେ ମୋତେ ବହୁତ ସାରା ମାନେ ଆଦର ଭରା କଥା, ଆଉ ବହୁତ ସାରା ସ୍ନେହ ଭରା କଥା, ଆଉ ବହୁତ ସାରା ଯେମିତିକି ଗୋଟେ କାହାକୁ ଦେଖିଲେ ଆହା ଲୋ, ସେ କେତେ କଷ୍ଟ ପାଉଛି, ଏମିତି ଗୋଟେ କ'ଣ ତାକୁ କୁହନ୍ତି, ଠିକ୍ସେ ମୁଁ କହିପାରିବିନି। ସେମିତି ମୋତେ ସମସ୍ତେ ମାନେ ଆହା ପଦ ବୋଲି କହିଛନ୍ତି ଭିଡ଼ିଓ ମୁଁ ଯେଉଁ ବନେଇଛି କାନ୍ଦିକି। ଗୋଟେ କଥା ମୁଁ କହୁଛି, ସବୁଦିନ କାହାର କେବେ ସୁଖ ନଥାଏ, ଦିନେ ନା ଦିନେ ତା ଜୀବନରେ ଦୁଃଖ ଆସେ। ସେଇଭଳିଆ ମୁଁ ସବୁବେଳେ କାହିଁକି ହସୁଛି, ମୁଁ ସବୁବେଳେ କ'ଣ ପାଇଁ ଆସିକି ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓ ପକାଉଛି, ସବୁଦିନେ କ'ଣ ପାଇଁକି ମୁଁ ଆସିକି ନାଚୁଛି, ହସୁଛି, ସବୁଦିନେ ମୋ ଭିଡ଼ିଓ କାହିଁକି ଗୋଟେ ମାନେ କାନ୍ଦ ଭରା ଭିଡ଼ିଓ ନାହିଁ? କାହିଁକି ନା ମୁଁ ଗୋଟେ ଏମିତି ପିଲା, ମାନେ ଏମିତି ମଣିଷ ମୁଁ ଯେ ମୁଁ ଯଦି କୌଣସି ଜିନିଷ ଥରେ ମୁଣ୍ଡରେ ମାନେ ପୁରେଇ ଦେବି ନା, ଧର ଆଜି ଏଇ କଥାଟା ମୁଁ ଭାବୁଛି ଯେ ମୋତେ କିଏ ଗୋଟେ ଏଇ କଥା କହିଛି, ମାନେ ସାରା ଦିନ ସାରା ରାତି ମୁଁ ସେ ଗୋଟିଏ କଥାକୁ ହିଁ ଭାବୁଥାଏ। ତ ଠିକ୍ ସେଇଭଳିଆ ଆଜି ଶ୍ରାବଣ ମାସର ତୃତୀୟ ପାଳି ଆମ ଜଗନ୍ନାଥ ପାଞ୍ଜିରେ, ବିରଜା ପାଞ୍ଜିରେ ଆଜି ଲାଷ୍ଟ ପାଳି ଶ୍ରାବଣ ମାସ ସୋମବାର। ତ ମୋ ପୁଅ ପାଇଁକା ମୋ ଜେଜେମା ଯାଚିଥିଲା ଯେ ମୋ ନାତି ମାନେ 16 ବର୍ଷ ପୁରିଲେ ସେ ପାଣି ନେବ। ଦେଖିଲା ବେଳକୁ ସିଏ ତା ନାତିକି ମାନେ ପାଣି ଭାର ଉଠେଇବା ପାଇଁ କି କହିବ କ'ଣ, ମାନେ ସେ ଦେଖିବ କ'ଣ, ସେ ତା ଆଗରୁ ଚାଲିଗଲାଣି। ମାନେ ନାତି ତ ମାନେ ମା ତ ଚାଲିଗଲା ଚାଲିଗଲା, ବୋଉ ବି ଚାଲିଗଲା, ସମସ୍ତେ ଚାଲିଗଲେ, ତ ବୋଉ ବି ଚାଲିଗଲା। ତ ଆଜି ଏଇ ବର୍ଷ ମୋ ପୁଅ ପାଣି ଉଠେଇଥାନ୍ତା, କିନ୍ତୁ ପାଣି ଉଠେଇଲାନି, କାହିଁକିନା ମୋ ଜେଜେମା ଯାଇଛି, ବର୍ଷେ ପୁରିନି। ସେ କଥାକୁ ମନରେ ମାନେ ମନରେ ମନେ ପଡ଼ିଲା, ବସିଥିଲି। ମୁଁ ଯେତେବେଳେ ଏକୁଟିଆ ରୁହେ, ମାନେ ଯଦି ସୁନସାନ ହେଇଯିବ ପୁରା ଟୋଟାଲି ଏରିଆ, ତାହେଲେ ମୋ ମୋ ମାଇଣ୍ଡରେ ସବୁ ଆଡ଼ୁ ସାଡ଼ୁ ପଶିବ। ମୋତେ ଯେମିତି ଲାଗିବ ଯେ ମୋ ଜୀବନରେ ସବୁ ଯେଉଁ ଛୋଟ ମୋଟ କଥା ଘଟିଯାଇଛି, ହୁଏତ ସେ କାଲି ଘଟିଯାଇଛି। ମୋତେ ସେମିତି ଲାଗିବ ଯେମିତି କାଲି ଏସବୁ ଘଟଣା ଘଟିଛି, ଆଜି ସକାଳ ପାଇଛି। ତ ସେଥିପାଇଁ ମୁଁ କେବେ ବି ନିଜକୁ କେବେ ଏକୁଟିଆ ଅନୁଭବ କରିବାକୁ ଦିଏନି। ସବୁବେଳେ ଗହଳି ଚହଳିରେ ରୁହେ, ସବୁଦିନ ହସିବାକୁ ଚେଷ୍ଟା କରେ, କେବେ ମୋ ପଛ କଥାକୁ ମନେ ପକାଇବାକୁ ଚେଷ୍ଟା କରେନି। ଆଜି ପୁଅ କଲେଜ ପଳେଇଲା, ତ ସକାଳୁ ବସିଥିଲି, ବସୁ ବସୁକା ଏମିତି କ'ଣ ମୁଣ୍ଡରେ ପଶିଗଲା, ତାପରେ ମୋର ମନେ ପଡ଼ିଗଲା ମୋ କଥା। ସୋସିଆଲ ମିଡ଼ିଆକୁ ଆସିଲି, ଭିଡ଼ିଓ ପକେଇଲି। ସମସ୍ତଙ୍କ ଠାରୁ ଢେର ଗାଳି ଖାଉଛି, ସମସ୍ତଙ୍କ ଠାରୁ ଢେର ସୋଦା ପକା ଖାଉଛି, ସମସ୍ତଙ୍କ ଠାରୁ ବହୁତ ସାରା ଗାଳି ଶୁଣୁଛି, ଯେଉଁଟାକି ମୋ ଜୀବନରେ ମୁଁ ଶୁଣିବା ପାଇଁ ବି ପସନ୍ଦ କରେନି, କିନ୍ତୁ ତାକୁ ବି ଶୁଣିକି ଧୈର୍ଯ୍ୟ ଧରି ରହୁଛି। କାହିଁକି ନା ମୋତେ ଦୁଇ ପଇସା ରୋଜଗାର କରିବାର ଅଛି, ମୋ ଛୁଆକୁ ମଣିଷ କରିବାର ଅଛି। ସମସ୍ତେ, ଓଡ଼ିଶା ସାରା ଲୋକ ସମସ୍ତେ କହିଦେବେ, ସମସ୍ତେ କହିବେ, ଆହା ଲୋ, କେତେ ଦୁଃଖରେ ଅଛି, ଆଉ ସେ କେମିତି ଚଳୁଛି, କ'ଣ କରୁଛି। ଆଉ ବି କିଛି ଲୋକ ଅଛନ୍ତି, ମୋତେ ସବୁବେଳେ ଖାଲି ଗୋଟିଏ କମେଣ୍ଟ ଦେଉଛନ୍ତି, ଆଉ ତୁ ଯାଉନୁ କେଉଁଠି ରହିବୁ, ସେଇଠି ବଢ଼ିଆ ଇନକମ୍ ହେବ ଆଉ ତୋର ଭଲ ବେପାର ହେବ, ମାନେ ଏମିତି ସବୁ କଥା କହୁଛନ୍ତି। ଥରଟେ ହେଲେ ଭାବୁନାହାନ୍ତି ଗୋଟେ ନାରୀକି ଏମିତି କହିବା କେତେ ବଡ଼ ଖରାପ। ନିଜ ଘରେ ବି ମା ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କୁ ବି ତ ସମ୍ମାନ ଦେଉଥିବ। ତାହେଲେ ଗୋଟେ ଝିଅ ଯଦି ତା ଜୀବନରେ ଭୁଲ କରିଦେଇଥିବ, ତାର ସେ ଯଦି ସେ ଭୁଲର କିଛିଟା ମାନେ ପ୍ରାୟଶ୍ଚିତ କରିବ ବୋଲି ଯଦି ଆଗକୁ ଯିବାକୁ ଚେଷ୍ଟା କରିବ, ତ ତା ଗୋଡ଼ ଗୋଡ଼ ଟାଣିବା ନିହାତି ଜରୁରୀ। ତ ଏମିତି ବସିଥିଲି, ବହୁତ କଥା ମୋର ମନେ ପଡ଼ିଗଲା, ଏତେ କାନ୍ଦିଲି, ଏତେ କାନ୍ଦିଲି, ମାନେ ସୀମା ନାହିଁ। ସେ କାନ୍ଦିବା ଭିଡ଼ିଓଟି ମୁଁ ପକାଇ ଦେଇଛି, ଇଚ୍ଛା ବି ନଥିଲେ ପକାଉଛି। ଖାସ କରି ସେ ଭିଡ଼ିଓ ମାଧ୍ୟମରେ ବହୁତ ସାରା କଥା ମନେ ପଡ଼ିଗଲା, ମୋ ଘର ଲୋକଙ୍କ କଥା ଠାରୁ ମୋ ଜୀବନର ଜୀବନସାଥୀ ବିଷୟରେ। ମାନେ ସିଏ ମୋ ଲାଇଫ୍କି ଆସିବା ବି ମୁଁ ଚାହୁଁନଥିଲି, ମୋ ଲାଇଫ୍କି ସେ ଜବରଦସ୍ତ ପଶିଲା, ଜବରଦସ୍ତ ପଶିଲା। ମୁଁ ମରିଯିବି, ମୁଁ ଡେଇଁ ପଡ଼ିବି, ମୁଁ ଗାଡ଼ିରୁ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ମୋ ଉପରେ ଗାଡ଼ି ଚଢ଼ିଯିବ, ଏମିତି କହିକିରି ମୋ ସାଙ୍ଗରେ ଛଳନା କଲା, ବାହାନା କଲା, ବାହାଘର ହେଲା, ଛୁଆଟେ ହେଲା। ଛୁଆ ହେଲା ପରେ ନିଜ ନିଜ ବାଟରେ ରହିଗଲା, ଥରୁଟେ ହେଲେ ଆମ କଥା ଚିନ୍ତା କଲାନି। କେତେ କଷ୍ଟରେ ଆମେ ଦିନ କାଟୁଛୁ, ଆମକୁ ସମସ୍ତେ କେତେ କଥା ପଛରେ ଗପୁଛନ୍ତି, ସେଇଟା ତ ଆମେ ଆଉ କାହାଠୁ ଶୁଣିପାରୁନୁ। ସାମ୍ନାରେ ସମସ୍ତେ ଯେତେ ଭଲ କହିଲେ, ପଛଆଡ଼େ ଆମକୁ କ'ଣ କହୁଛନ୍ତି, ସେଇଟା ଆମେ ଜାଣିପାରୁଛୁ କି? କିନ୍ତୁ ସବୁ କଥା ଯେତେବେଳେ ମନେ ପଡ଼ିଲା, ମୁଁ ବହୁତ କାନ୍ଦିଛି। ଆଉ ତା ଭିତରେ ବହୁତ ସାରା ଲୋକ ଆସିକି କମେଣ୍ଟ ଦେଇଛନ୍ତି, ଯାତ୍ରା ପାଟିକି ଯିବ, ଯାତ୍ରା ପାଟିରେ ଆକୁ ସ୍ଥାନ ନିହାତି ମିଳିବ। ଆଜ୍ଞା, ଯାତ୍ରା ବି ଯେଉଁମାନେ କରୁଛନ୍ତି ସେମାନେ ମଣିଷ, ଆଉ ସେମାନଙ୍କ ଠାରୁ ଭଲ ମଣିଷ ବୋଧେ ଏ ପୃଥିବୀରେ କେହି ନଥିବେ। ମୁଁ କହୁଛି, ସେମାନେ ହଁ ରାତି ହେଲେ ଅଭିନୟ କରନ୍ତି, କିନ୍ତୁ ସକାଳେ ତାଙ୍କର ଯେଉଁ ରିଏଲ୍ ରୂପ, ସେ ରିଏଲ୍ ଫେସ୍ କିନ୍ତୁ ଆପଣମାନଙ୍କ ଯେତିକି ଜଣ ଯାତ୍ରା ପାର୍ଟି ବିଷୟରେ କମେଣ୍ଟ କରୁଛନ୍ତି ସେମାନଙ୍କ ପାଖରେ ନଥିବ ହୁଏତ। ସିଏ ସେଇ ସିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣମାନେ ସେଇ ଷ୍ଟେଜ୍ରେ ରହିନଥିବେ। ଆଉ ମୁଁ ବି ତ ଚାହୁଁଛି, ହଁ, ମୋତେ ଗୋଟେ ଯାତ୍ରା ପାର୍ଟିରେ ରୋଲ୍ ମିଳିବା, ମାନେ ରୋଲ୍ କରିବାକୁ ମିଳନ୍ତା କି, ମୁଁ ଯାଇ କରନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ ହୁଅନ୍ତା। ଏତେ ସୋସିଆଲ ମିଡ଼ିଆରୁ ଏମିତି ଲୋକମାନଙ୍କଠୁ ଗାଳି ଖାଇବା ଅପେକ୍ଷା ଗୋଟେ କେଉଁଠି ଯଦି ମୋତେ ଯାତ୍ରା ପାର୍ଟିରେ ରୋଲ୍ ମିଳିଯିବ କି ଯେଉଁଠି ଛୋଟ ମୋଟ ରୋଲ୍ଟେ ମିଳିଯିବ, ମୁଁ ସେଠି କରିଦିଅନ୍ତି। 2 ପଇସା ପାଇବାର ଅଛି, ରୋଜଗାର କରିବାର ଅଛି, ପିଲାଟାକୁ ମଣିଷ କରିବାର ଅଛି। ନିଜ ଗୋଟେ ମାଆର କେତେ ଧୈର୍ଯ୍ୟ, ମୋର କେତେ ଧୈର୍ଯ୍ୟ ସେଇଟା ମୁଁ ବୁଝୁଛି। ମୁଁ ଚୁପଚାପ ସବୁ ଶୁଣୁଛି, ଚୁପଚାପ। ମାନେ ଏତେ କଦର୍ଯ୍ୟ ୱାର୍ଡ଼ ମୋତେ ଖରାପ ଭାଷାରେ ଲେଖୁଛ, ଭାବୁଛନ୍ତି ବୋଧେ ଯେଉଁମାନେ ସବୁ ଖରାପ କମେଣ୍ଟ ଆସି ଲେଖୁଛନ୍ତି, ସେମାନେ ବୋଧେ ଭାବୁଛନ୍ତି ଯେ ମୁଁ କମେଣ୍ଟ ପଢ଼ୁନି। ମୁଁ ପଢ଼େ, କିନ୍ତୁ ମୋ ନିଜ ଛାତିକି ମୁଁ ପଥର କରିଦେଇଛି କେବଳ ମୋ ଛୁଆ ପାଇଁ। ମୁଁ ଯଦି ବି ଆପଣମାନଙ୍କ ସହିତ ଲେଉଟେଇକିରି ଜବାବ ଦେବା, ଲେଉଟେଇକିରି ଉତ୍ତର କରିବା, ଲେଉଟେଇକି ସୁଦାସୁଦି କରିବା, ଏସବୁ କଲେ ନା ମୋତେ କିଛି ମିଳିବନି। ମୁଁ ଯେଉଁ ଟିକେକ ଭଲ ପାଇବା ପାଉଛି, ଯେତିକି ଜଣ ମୋତେ ଅନ୍ତର ସହିତ ଭଲ ପାଉଛନ୍ତି ନା, ଏଇ ଫେସବୁକ୍ରୁ ହେଉ କି ଇନଷ୍ଟାଗ୍ରାମରୁ ହେଉ କି ୟୁଟ୍ୟୁବ୍ରୁ ହେଉ, ଯେଉଁଥିରୁ ହେଲେ ମୋତେ ଯେତିକି ଜଣ ଭଲ ପାଉଛନ୍ତି, ସେତିକି ଜଣଙ୍କ ଭଲ ପାଇବା ନେଇକରି ମୋତେ ବଞ୍ଚିବାର ଅଛି, ନାଇଁ କି ହଜାର ଜଣଙ୍କ ଘୃଣାକୁ ନେଇକି ମରିବାର ଅଛି। ନାଇଁ, ସେମାନେ ଘୃଣା କରନ୍ତୁ, କରିଚାଲ, ଯେତେ ଘୃଣା କରିବ କରିଚାଲ, କିନ୍ତୁ ମୋ ଛୁଆଟାକୁ ମଣିଷ କରିବାକୁ ହେଲେ ମୋତେ ସବୁକିଛି ସହିବା ପାଇଁ ପଡ଼ିବ, ସବୁକିଛି। କାହିଁକିନା ମୁଁ ନିଜେ ହିଁ ଆସିକିରି ସୋସିଆଲ ମିଡ଼ିଆରେ ମୋ ନିଜର ବିଷୟରେ ଗପି ଦେଇଛି। ସେଥିପାଇଁ ଆପଣମାନେ ଯେତେ ମୋତେ ଗାଳି ଦେଲେ ମୁଁ କିଛି କରିପାରିବିନି। ତ କାନ୍ଦିଆ ଭିଡ଼ିଓରେ ଆସିକି ସେମିତି ବହୁତ ସାରା କମେଣ୍ଟ ଦେଇଛନ୍ତି। କିଛି ବି ଭାବୁନାହାନ୍ତି ଯେ ଗୋଟେ ନାରୀ କାନ୍ଦୁଛି, ତାକୁ କେତେ କଷ୍ଟ ହେଉଛି, ସେ କଥା ନାହିଁ, କିନ୍ତୁ ଆମେ କମେଣ୍ଟଟା ଦେବା ନିହାତି ଦରକାର। ହଉ ଦିଅ, ଯାହା ଖୁସି। ସେଥିପାଇଁ ମୁଡ଼୍ ସକାଳଠୁ ବିଲକୁଲ ବି ଭଲ ନଥିଲା, ତଥାପି ନିଜ କର୍ମ କରୁଛି। ପୁଣି କହିବେନି ଆଉ ମୁଡ଼୍ ଭଲ ନଥିଲା ଆସି ଭିଡ଼ିଓ କେମିତି କଲୁ? ଭିଡ଼ିଓ କରିବାକୁ ପଡ଼ିବ, ଭିଡ଼ିଓ ନ କଲେ ଟଙ୍କାଟା ମୋତେ କେହି ଦେବେନି। ଯେତିକି ଜଣ ଭିଡ଼ିଓ ମୋର ଦେଖିବେ, ସେତିକି ଜଣ ମୋର ପଇସା ଆସିବ। ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ବାଧ୍ୟ। ତ ଛାଡ଼ନ୍ତୁ, ଆଉ ଯାହା ବେଶୀ ଟିକେ କଥା ହେଇଥାନ୍ତି, କ'ଣ କରିବି, ମୋ ସାଙ୍ଗରେ ବର୍ଷା ବି ଦାଉ ସାଜୁଛି। ଦେଖିପାରୁଥିବେ ବର୍ଷା କେତେ ଜୋର ଆସିଛି। ବହୁତ ଦିନ ପରେ ଟିକେ ଖରା ଆସିଥିଲା, ଟିକେ ଲୁଗାପଟା ଶୁଖିବାକୁ ଆସିଥିଲି, ବର୍ଷା ଆସିଲାଣି। ତ ହଉ, ପୁଣି ଆଉ କେଉଁ ଦିନ ଆପଣମାନଙ୍କ ସହିତ ଦେଖା ହେଲେ କଥା ହେବା। ତ ଯେତିକି ସପୋର୍ଟ ଏବେ ବି କରୁଛନ୍ତି ନା, ସେମିତି ମୋତେ ଆଗକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ପାଇଁ ନୁହଁ, ମୋ ଛୁଆ ପାଇଁ। ମୋ ପୁଅଟା କେମିତି ଟିକେ ଭଲରେ ଟିକେ ପାଠ ପଢ଼ୁ, 5 ଜଣଙ୍କ ସାଙ୍ଗରେ ସମାନ ହଉ। ଆଉ ମୋର କିଛି ଲୋଡ଼ା ନାହିଁ। ନା ମୋର ସୁନା ଲୋଡ଼ା ଅଛି, ନା ମୋର ହୀରା ଲୋଡ଼ା ଅଛି, ନା ମୋର ଦାମୀ, ମାନେ ଦାମୀ ଦାମୀ ସବୁ ଶାଢ଼ୀ କି ଦାମୀ ଖାଇବା, ଦାମୀ ଘର, ଏସବୁ କିଛି ବି ଲୋଡ଼ା ନାହିଁ। କେବଳ ଗୋଟିଏ ଜିନିଷ ଦରକାର, କେବଳ ମୋ ଛୁଆ ପଢ଼ା ଆଉ ମୋ ଛୁଆ ଗୋଟେ ଭଲ ଜାଗାରେ କେମିତି ରହିବ, ବାସ୍। ରହୁଛି, ଜୟ ଜଗନ୍ନାଥ।